ଇରେ ଆମେ ଭାବିଥିଲୁ ବିଜୁ ପକ୍କା ଘର ତ ଆମେ ବହୁତ ଦେଇଛୁ, ଆଉ ଏ କେନ୍ଦ୍ର କ'ଣ ଦବ ଯେ? ଇରେ ପୁଅ, ସେତିକିରେ ତମ ନିଶ୍ଚି ହେଇପାରିଲା ନାହିଁ, ଆହୁରି ପୁଣି ତିନି ମାସ ଲଢ଼େଇଲ ହେଲା ନାହିଁ, କ'ଣ ଏମିତି ଭାତ ଡାଲି ହାଣ୍ଡି ଗଡ଼ିଗଲା ମ? ସେଇଥିପାଇଁ ତ ପୁଣି ତିନି ମାସ ମାନେ 2018 ସେପ୍ଟେମ୍ବର ଯାଏ ଅବଧି ବଢ଼ିଲା, ପୁଣି 30 ସେପ୍ଟେମ୍ବରରୁ ପୁଣି 30 ନଭେମ୍ବର ଯାଏ ଅବଧି ବଢ଼େଇ ଦିଆଗଲା, ତଥାପି ସେ ହିତାଧିକାରୀଙ୍କ ନାଁ ଅପନୋଡ ହେଲା ହେଇପାରିଲାନି। ନା ନାଇଁ, ମୋର ଗୋଟେ କଥା କହିଲୁ ମାଉସୀ, ଇଏ ରାଜ୍ୟ ସରକାର ଏମିତି କ'ଣଟା ଏତେ ବଡ଼ ଅପରାଧ ହେଇଗଲା ଯେ ତୁ ଏମିତି ହେଉଛୁ? ନାଇଁ ନାଇଁ, ଅପରାଧ କିଛି ନାହିଁ ଯେ, ଇଏ ତାପରେ ପୁଣି ଅବଧି ବଢ଼େଇ ଚାଲିଥିଲା, ଏ 2018 ଯାଏ ଉଣ୍ଡଟାକୁ ଖୋଲା ରଖିଦେଲ। ତାପରେ ଫନି ଆସିଲା, ତମେ କହିଲ ଫନି ପ୍ରଭାବିତ ପାଇଁ 3,99,000 ପକ୍କା ଘର ଦରକାର, ଇଏ ତମ ଅନୁରୋଧକୁ ରକ୍ଷା କରି ଇଏ 2019 ଅକ୍ଟୋବର 9 ପର୍ଯ୍ୟନ୍ତ ଉଣ୍ଡ ଖୋଲା ରହିଲା, ହେଲେ ଫଳ ନାହିଁ। ନାଇଁ କ'ଣଟା ଫଳ ନାହିଁ? ନାଇଁ କ'ଣ ଫଳ ନାହିଁ ତୁ କହୁଛୁ କିଲୋ? ଇରେ ଫନି ଯୋଉ ଏରିଆରେ ହେଇଥିଲା ଇଏ ତାଙ୍କ ନାଁ ସବୁ ଆଉ ତମ ସରକାରୀ ଖାତାକୁ ଗଲାନି, ଯୋଉ ଆଡ଼େ ସବୁ ଫନି ହେଇ ନଥିଲା ସେଇମାନଙ୍କ ନାଁଟି ତମ ନିଷ୍ଠିର ଚଢ଼ିଗଲା। ଇରେ ଯୋଉଠି ଫନି ହେଇଥିଲା ଯୋଉମାନଙ୍କର ଘର ଫର କିଛି ରହିଲା ନାହିଁ ସବୁ ଉଡ଼ିଗଲା, ସେଇଠି ପରା ଆମେ ବିଜୁ ପକ୍କା ଘର କରିଦେଇଛୁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଇଏ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଓ ସେଇଆକୁ ଭାଇ ଏମିତି ସବୁ ଜିଲ୍ଲା ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣିଏ ବି ପ୍ରକୃତ ହିତାଧିକାରୀ ନାହାନ୍ତି? ଏମିତି ବି ଜିଲ୍ଲା ଅଛି ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଏମିତିକି ଯୋଗୁଣିଖିଆ କଳାହାଣ୍ଡି। 22 ବର୍ଷ ହେଇଗଲାଣି ଆମେ ଶାସନ କରିଆସିଛୁ, ହଁ ଯୁଆଡ଼େ ଦେଖିବ ଗାଁରେ ଯୋଉ ଗଳି ଯୋଉ ସାଇ ଦେଖିବ ସବୁଠି ତ ଆମେ ବିଜୁ ପକ୍କା ଘର କରିଦେଇଛୁ, ପୁଣି ହେଇନି କ'ଣ କହୁଛ କି? ହେଲେ ଏବେ କାଇଁ ଆସି ମାଗୁଛି? ଇଏ କୋଉଠି କ'ଣ ଟିକେ ଅଧା କାହାର ହେଇନଥିବ, ସିଏ ହେଇଯିବନି ଏତେ ବ୍ୟସ୍ତ କାହିଁକି, ସେଇଥିପାଇଁ ଆମେ ଟିକେ ମାଗୁଥିଲୁ ଆଉ। ହଲୋ, ଇଏ ଓଡ଼ିଶାବାସୀଙ୍କ ପାଇଁ ତମ ମନ ଏତେ କାନ୍ଦୁଛି, ଇଏ ଦରଦ କାଲି ଉଛୁଳି ପଡ଼ୁଛି। ମାଉସୀ ତୁ ସାରା ବୁଝିପାରିବୁ? ନାଇଁ ନାଇଁ, ଆମେ ବୁଝିଗଲୁଣି, ଏବେ ଆମେ ସବୁ ସମସ୍ତେ ବୁଝିଗଲୁ। କ'ଣ ବୁଝିଗଲୁ? ଇଏ ରାଜ୍ୟ ସରକାର ଜାଣିଶୁଣି କି କେନ୍ଦ୍ରର ଆବାସ ପ୍ଲସ ଉଣ୍ଡରେ ନାଁ ଚଢ଼େଇ ନା, ଆହୁରି କେତେ ମିଛ କଥା କହିଛନ୍ତି ତୁ ଜାଣିଛୁ? କ'ଣ ମିଛ କହିଲେ? ଇଏ କହିଛନ୍ତି ଆବାସ ପ୍ଲସ ୱିଣ୍ଡୋ କୁଆଡେ କେବଳ ଫନି ପ୍ରଭାବିତ ଏରିଆ ପାଇଁ ମାସଟିଏ କାଳେ ଜଗଣିଖିଆ ଖୋଲିଥିଲେ। ହଇରେ, ଏମିତି ଆଉ କେତେ ଦିନକୁ ଲୋକଙ୍କୁ ଭୁଆଁ ବୁଲେଇବ କହିଲ? ଇଏ 2019 ପୂର୍ବରୁ ତମେ ମୋ ନା ନିଶ୍ଚିତା ପୁରେଇ ପାଇଲ ନାହିଁ, ତମେ ଡରିଗଲ, ଏବେ ଯଦି ଲୋକଙ୍କୁ ମୋଦି ପକ୍କା ଘର ମିଳିଯିବ ଇଏ ତାହେଲେ ତମମାନଙ୍କୁ ଆଉ କେହି ବାସିରେ ପଚାରିବେ ନାହିଁ, ସବୁ ଯାଇକି ଅଦମ ଠେଇ କେଞ୍ଚି ଦେବେ ଭୋଟଟା, ତମ ଡର ତ ଭୋଟରେ ନା, ଗରିବ କଥା ତମେ କାହିଁ ବୁଝିବ? ହେ ଯା ମ ମାଉସୀ, ତମେ କହିଦେଲେ କ'ଣ ଲୋକ ମାନିବେ ନା କ'ଣ? ଏରେ ଯୋଗଣିକିଆ, ଲୋକଙ୍କ କଥା ଛାଡ଼େ, ଏରେ ତମ ରାଜ୍ୟ ସରକାର ସବୁ ମାନୁଛନ୍ତି କି? ଇଏ ତମେ ସରି ମାଳ ମାଉସୀ, ମାଳ ମାଉସୀ, ହଁ ମାଳ ମାଉସୀ, ତମେ ଯୋଉଭଳିଆ କଥାବାର୍ତ୍ତା କରୁଛ ହଁ ସେଟା କ'ଣ ଠିକ? ତା ଛଡ଼ା ଆଉ ଏମିତି କରିକି ଆମର ଲାଭଟା କ'ଣ ମତେ କହୁନ? କେବଳ ତମମାନଙ୍କର ମିଛ ବାହାର, ଯେମିତି ବି ହଉ ଯେମିତି କୌଣସି ଯୋଜନା ଦେଅ କେନ୍ଦ୍ରକୁ ନ ଯାଅ। କ'ଣ କିଛି ଭୁଲ କହିଲି କି? ଏଇଠି ମାଉସୀ, ମୁଁ ହେଲି ବାବୁଲା ଜେନା, ସରକାରୀ ଦଳର 1 ପିସ୍ ଟୋକା ବାବୁଲା। ବୁଝିଲେ ହେଲା? ହଁ ମୁଁ ପୁରା ବୁଝିଗଲି। ହେଇଟି ଅନିଲ ମାଉସୀ, ଚାଲ ଯିବା ଦିଲ୍ଲୀ, ହେଲା ଚଢ଼େଇବା ତମ ଗାଁ।